ନମସ୍କାର, ନିବେତା କିଚେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଚୁଡ଼ାର ଗୋଟେ ହେଲ୍ଦି ଆଉ ଟେଷ୍ଟି ଇଭିନିଂ ସ୍ନାକ୍ସର ରେସିପି ସେୟାର କରିବି। ଏହି ସ୍ନାକ୍ସକୁ ଥରେ ବନେଇକି ମାସେ ଯାକେ ଷ୍ଟୋର୍ କରିକି ରଖିପାରିବେ। ଏହାକୁ କିପରି ବନେଇଛି, ଚାଲନ୍ତୁ ଦେଖିନେବା। ଏହି ଚୁଡ଼ାର ସ୍ନାକ୍ସକୁ ବନେଇବା ଲାଗି ଟିକେ ଟାଇମ୍ ଲାଗିଥାଏ, କାହିଁକିନା ମୁଁ ଏହି ଚୁଡ଼ାକୁ ଡିପ୍ ଫ୍ରାଏ କରିକି ବନାଉ ନାହିଁ, କାରଣ ସେଥିରେ ବହୁତ ତେଲ ୟୁଜ୍ ହୋଇଥାଏ। ଆଜି ଏହି ଚୁଡ଼ାର ସ୍ନାକ୍ସକୁ ମୁଁ ଭାଜିକି ବନେଇବି, ସେଥିରେ ବହୁତ କମ୍ ତେଲ ୟୁଜ୍ କରିବି। ତ ଚାଲନ୍ତୁ, ଏହି ଚୁଡ଼ାର ହେଲ୍ଦି ରେସିପି ଷ୍ଟାର୍ଟ ଫାଷ୍ଟ କରିବା। କଡ଼େଇ ଗରମ କରିନେବା। ଏହି ଚୁଡ଼ାର ସ୍ନାକ୍ସକୁ ବନେଇବା ଲାଗି ଯେକୌଣସି ଚୁଡ଼ା ୟୁଜ୍ କରିପାରିବେ, ସେ ମୋଟା ହେଉ କି ପତଲା ହେଉ। ଏବେ ଚୁଡ଼ାକୁ ଭଲରେ ସଫା କରିକି କଡ଼େଇରେ ଆଡ଼୍ କରିନେବା। ଏହି ଚୁଡ଼ାକୁ ଭାଜିବା ଲାଗି ଟିକେ ଟାଇମ୍ ଲାଗିଥାଏ। ଏଇଠି ମୁଁ ଚୁଡ଼ାକୁ ଖାଲିରେ ଭାଜିଛି, ତେଲ ୟୁଜ୍ କରି ନାହିଁ। ଚୁଡ଼ାକୁ ଯେତେବେଳେ ଭାଜିବେ, ଦେଖିବେ ଚୁଡ଼ା ଆମର ଧୀରେ ଧୀରେ ହାଲକା ହେଇ ଆସିବ ଆଉ କଲର୍ ବି ଟିକେ ଚେଞ୍ଜ ହେଇଯିବ। ଏହି ଚୁଡ଼ା ଆମର ଭାଜି ହେଇଯାଇଛି, ତାକୁ ଅଲଗା ବାଉଲକୁ କାଢ଼ି ନେବା। ଏହି ସ୍ନାକ୍ସରେ ଆଡ଼୍ କରିବା ଲାଗି କିଛି ମଖାନେ ନେଇଛି, ତାକୁ ଫ୍ରାଏ କରିନେବା। ମଖାନେ ଆମର ବହୁତ ହେଲ୍ଦି ହେଇଥାଏ। ଏହି ମଖାନାରେ ଡିଫରେଣ୍ଟ ଡିଫରେଣ୍ଟ ସ୍ନାକ୍ସ ବନେଇ ପାରିବା, ହେଲେ ଆଜି ମୁଁ ଏହି ଚୁଡ଼ାର ସ୍ନାକ୍ସରେ ମଖାନାକୁ ୟୁଜ୍ କରିବି। ଏହାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଭାଜି ନେବା, ଯେପର୍ଯ୍ୟନ୍ତ କ୍ରିସ୍ପି ନ ହେଇଯାଇଛି। ମଝିରେ ମଝିରେ ଚେକ୍ କରୁଥିବା, ନଚେତ୍ ମଖାନା ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ମଖାନେ କିପରି କ୍ରିସ୍ପି ହେଇଯାଇଛି। ଏହାକୁ ବାଉଲକୁ କାଢ଼ି ନେବା। ଏବେ ଏହି ସ୍ନାକ୍ସରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି, ତାକୁ ବି ଏହିପରିକା ଫ୍ରାଏ କରିନେବା। ଫାଷ୍ଟ 2 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ତେଲ ଆଡ଼୍ କରିଛି। ତେଲ ଗରମ ହେଇଗଲା ପରେ ବାଦାମ ମଞ୍ଜିକୁ ଆଡ଼୍ କରିବା ଆଉ ତାକୁ ଧୀରେ ଧୀରେ କରିକି ଫ୍ରାଏ କରିବା। ଏଠି ଆପଣମାନେ ଆପଣମାନଙ୍କ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ହେଲେ ଏହିସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଏହି ଚୁଡ଼ାର ସ୍ନାକ୍ସ ବନେଇଲେ ସ୍ନାକ୍ସର ଟେଷ୍ଟ ବହୁତ ଭଲ ଆସେ। ବାଦାମ ଏଠି ଫ୍ରାଏ ହେଇଯାଇଛି। ଏବେ ସେଥିରେ କିଛି ଆଲମଣ୍ଡକୁ ଆଡ଼୍ କରିବା ଆଉ 2-3 ମିନିଟ୍ ଲାଗି ଫ୍ରାଏ କରିବା। ବାଦାମ ଆଉ ଆଲମଣ୍ଡ ସାଙ୍ଗରେ କିଛି କାଜୁକୁ ବି ଆଡ଼୍ କରିକି ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏଇ ଚୁଡ଼ାର ସ୍ନାକ୍ସକୁ ତେଲରେ ଫ୍ରାଏ କରିକି ବି ବନେଇ ପାରିବେ। ଏଠି କାଜୁ ବାଦାମ ଫ୍ରାଏ ହେଇଯାଇଛି, ତ ସେଥିରେ କିଛି ଭଜା ଚଣା ଆଡ଼୍ କରିବା ଆଉ ତାକୁ 2 ମିନିଟ୍ ଲାଗି ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲାଷ୍ଟରେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିବା ଆଉ ଲୋ ଫ୍ଲେମ୍ରେ ଭୃସଙ୍ଗ ପତ୍ରକୁ ଫ୍ରାଏ କରିବା। ଏଥିରେ ଚାହିଁଲେ କିସମିସ୍ ହେଲା କି ପମ୍ପକିନ୍ ସିଡ଼୍ସକୁ ବି ଆଡ଼୍ କରିପାରିବେ। ଏହି ସ୍ନାକ୍ସକୁ ମୁଁ ଯେଉଁ ପରିକା ବନେଇଛି, ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏହି ଚୁଡ଼ାର ସ୍ନାକ୍ସ କିପରି ଲାଗିଲା। ଏହାକୁ ଚା ସାଙ୍ଗରେ ଇଭିନିଂରେ ବି ଖାଇପାରିବେ, ନଚେତ୍ ଖାଲିରେ ବି ଖାଇପାରିବେ। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଆମର ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କଡ଼େଇ ତଳକୁ ଓହ୍ଲାଇ ନେବା ଆଉ 2-3 ମିନିଟ୍ ଲାଗି ଥଣ୍ଡା ହେବା ଲାଗି ଛାଡ଼ିଦେବା। ଏବେ ଏଇ ସ୍ନାକ୍ସରେ ଚଟପଟା ଆଉ ଖଟା ମିଠାର ଟେଷ୍ଟ ଆଣିବା ଲାଗି କିଛି ମସଲା ଆଡ଼୍ କରିବା, ଯେମିତିକି 1 spoon chilli powder, 1 spoon salt, 1 spoon sugar powder। ଏଠି ସୁଗର ଜାଗାରେ ମୁଁ ଷ୍ଟିଭିଆ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୁଗର ପାଉଡ଼ର ଆଡ଼୍ କରିପାରିବେ। ଆଉ କିଛି ଚାଟ୍ ମସଲା ଆଡ଼୍ କରିଛି। ସବୁ ମସଲାକୁ ମିକ୍ସ କରିନେବା। ଆଗରୁ ଭାଜିକି ରଖିଥିବା ଚୁଡ଼ା ଆଉ ମଖାନାକୁ ଆଡ଼୍ କରିନେବା। ସବୁକୁ ଭଲରେ ଏହିପରିକା ସ୍ପୁନ୍ର ସାହାଯ୍ୟରେ ମିକ୍ସ କରି ନେବା, ତାକି ମସଲା ସବୁ ଇକ୍ୱାଲି ସ୍ପ୍ରେଡ଼୍ ହେଇଯିବ। ଏଇଠି ଆମର ଚୁଡ଼ାରେ ଗୋଟେ ହେଲ୍ଦି ସ୍ନାକ୍ସ ବନିକି ରେଡ଼ି ହେଇଯାଇଛି। ଏହାକୁ ଯେକୌଣସି ଏୟାର ଟାଇଟ୍ ଡବାରେ ଭରିକି ମାସେ ଯାକେ ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବ ନାହିଁ। ଯଦି ଏହି ରେସିପିର ଭିଡ଼ିଓଟି ପସନ୍ଦ ଆସିଥିବ, ତାହାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫେର୍ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।